ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଦେବଙ୍କୁ ଆଜି ଦ୍ୱିତୀୟବାର ଆସ୍ଥା ପ୍ରକଟ କରିଛନ୍ତି ଶ୍ରୀମତୀ ମଞ୍ଜୁଲତା ମଣ୍ଡଳଙ୍କ ଉପରେ ଏବଂ ଆଜି ମଧ୍ୟ ଆମ ପାଖରେ ଅଛନ୍ତି ଯେ ଭଦ୍ରକର ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ ତାଙ୍କୁ ମଧ୍ୟ ଦ୍ୱିତୀୟବାର ଆସ୍ଥା ପ୍ରକଟ କରିଛନ୍ତି ଭଦ୍ରକ ହେଉଛି ବିଜୁ ଜନତା ଦଳର ଭଦ୍ରକ ପାର୍ଲାମେଣ୍ଟ ସିଟ୍ ହେଉଛି ବିଜୁ ଜନତା ଦଳର ଗଡ଼ ନିର୍ବାଚନ ଆମ ପାଇଁ ଚ୍ୟାଲେଞ୍ଜ ନୁହେଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ পাঁচ থৰ মুখ্যমন্ত্ৰী হৈছিল কোডিয়ে বৰ্ষৰ শাসন বিজু জনাত দল লোকে পহঁচি গৰীব লোকেৰে পহঁচি বিশেষ কৰি সবু ক্ষেত্ৰে শিক্ষা গমনাগমন স্বাস্থ্য সবু ক্ষেত্ৰৰে মানৱৰ মুখ্যমন্ত্ৰী আজি প্ৰিয় ভাজন হৈছিল আস্থা ভাজন হৈছিল ভোটৰমান পাখে জনসাধাৰণ পাখেৰে আগামী এই নিৰ্চন আমপাই চেলেঞ্জ নুহে কাৰণ মানৱৰ মুখ্যমন্ত্ৰী ষষ্ঠ থৰ মুমন্ত্ৰী হ'ব আজি মধ্য মাননীয় সাংসদ মঞ্জুলতা মণ্ডল জনে মই প্ৰাৰ্থী হিচাপে ସଞ୍ଜୀବ କୁମାର ମଲ୍ଲିକ ମଧ୍ୟ ଅଛନ୍ତି ଆଜି ମଧ୍ୟ ସବୁ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ହୋଇଛି ଆଜି ଯେକୌଣସି ବିଧାୟକ ଯେକୌଣସି ନିର୍ବାଚନ ମଣ୍ଡଳୀକୁ ମାନ୍ୟବର ବିଧାୟକ ଚୟନ କରୁଛନ୍ତି ଆଜି ସଞ୍ଜୀବ କୁମାର ମଲ୍ଲିକ ପ୍ରଫୁଲ୍ଲ ସାମଲ ଆଜି ଭଣ୍ଡାରୀପୋଖରୀରୁ ଭଦ୍ରକରେ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ସଞ୍ଜୀବ କୁମାର ମଲ୍ଲିକ ମଧ୍ୟ ଆଜି ଭଦ୍ରକରୁ ଭଣ୍ଡାରୀପୋଖରୀରେ ବିଧାୟକ ପ୍ରାର୍ଥୀ ହୋଇଛନ୍ତି প্ৰাৰ্থী এতিয়া বৰ কথা নে মানৱৰ মুখ্যমন্ত্ৰী আৰু মুখ্যমন্ত্ৰীৰ কাৰ্যক্ৰম মুখ্যমন্ত্ৰী সৈনিকভাৱে সি আজি প্ৰাৰ্থী হৈছিল আজি ভদ্ৰক নিৰ্বাচন মণ্ডল সংসদীয় ক্ষেত্ৰৰে সমস্ত বিধায়ক এংসদ বহু পৰিমাণৰ ভোট নিৰ্বাচিত হৈ মানৱৰ মুখ্যমন্ত্ৰীক ষষ্ঠ থাকে মুখ্যমন্ত্ৰী কৰবে প্ৰসংগ ৰধীনতাৰ ভদ্ৰক সংসদীয় ক্ষেত্ৰত হ'ব স্বাধীনতা সংগ্ৰামৰ পীঠ যে ପ୍ରାୟ ଅଠଚାଳିଶ ଜଣ ଏଠି ଶୋଇ ଦେଇଥିଲେ ଭାରତବର୍ଷର ସ୍ୱାଧୀନତା କ୍ଷେତ୍ରରେ ଭାଇଚାରାର ସହର ଆଜି ଦିନ ପର୍ଯ୍ୟନ୍ତ ଯେତେ ସାଂସଦ ସଂସଦ ଭବନକୁ ଗଲେଣି ବିଶେଷ କରି ବିଗତ ତିରିଶ ବର୍ଷ ଭିତରେ କେହି ଜଣେ ଯାହା ଯାହାଙ୍କର ଇଚ୍ଛାଶକ୍ତି ନଥିଲା ସଂସଦ ଭବନରେ ଭଦ୍ରକର ସ୍ୱର ଉଠାଇବା ପାଇଁ ଭଦ୍ରକର ବିଭିନ୍ନ ସମସ୍ୟା ଥିଲା ନ୍ୟାସନାଲ୍ ହାଇରେ ସମସ୍ୟା ଥିଲା ରେଲୱେରେ ସମସ୍ୟା ଥିଲା କୋଷ୍ଟକେନାଲ୍ର ସମସ୍ୟା ଥିଲା ବିଶେଷ କରି ଭଦ୍ରକର ଇଣ୍ଡଷ୍ଟ୍ରି କ୍ଷେତ୍ରରେ যে ধামনগর ছকটার এক টেকসটাইল পার্ক হব সে কথা স্বর উঠে নাই যা মুদ দেবী আমার প্রিয় মুখ্যমন্ত্রী মাননীয় সাংসদ যে প্রথম থর সাংসদ হওয়া পরে এ কথা কঠাই এবং কতককাংশে আমি মধ্যে সুফল পাইছু এবং আগামী দিনের যে প্রয়াস অধুরা কাজ রয়েছে তাকে সম্পূর্ণ করবু এবং আম পাখে আগামী দিনের টেকসটাইল পার্ক হলে যুববর্গ মানে নিযুক্তি পাইবে এবং কোস্টাল হাইওয়ে হব এবং খনন খন এবং পাখের অনেক মুদা আছে